ଭାରତର ଅତି ବିଷଧର ସାପ ଯାହାଙ୍କଠୁ ଦୂରେଇ ରହିବା ଆପଣଙ୍କ ପାଇଁ ଏକଦମ୍ ସେଫ୍ ରହିବ। ନମ୍ବର ଫାଇଭ, କିଙ୍ଗ କୋବ୍ରା ବା ଅହିରାଜ, ଯିଏ ବେଶ ଶକ୍ତିଶାଳୀ ଏବଂ ବିଷଧର, କେବଳ ନାଁରେ ଲୋକଙ୍କୁ ଭୟ ଲାଗେ। ନମ୍ବର ଫୋର, ଶର୍ଟ-ଟେଲ୍ଡ ୱାଇପର ବା ଧୂଳିନାଗ, ଯେତିକି ଚାଲାକ ସେତିକି ବିଷଧର, ସବୁବେଳେ ନିଜକୁ ସେଫ୍ ଜୋନ୍ରେ ରଖି ଲୋକଙ୍କୁ ଆଟାକ୍ କରିବାରେ ଇଏ ମାହିର। ନମ୍ବର ଥ୍ରୀ, ରସିଆନ୍ ୱାଇପର, ବଡ଼ା ସାପ, ଦେଖିବାକୁ ମୋଟା, ସେତେ ତେଜ ବି ନୁହେଁ, କିନ୍ତୁ ଭାରି ବିଷଧର। ନମ୍ବର ଟୁ, ଇଣ୍ଡିଆନ୍ କୋବ୍ରା ବା ନାଗ, ଏମାନେ ଅତି ବିଷଧର। ଅବଶ୍ୟ ଏହି ପ୍ରଜାତିର ସାପ ଶାନ୍ତ ସ୍ୱଭାବର, ସେତେ ଆଗ୍ରେସିଭ୍ ନୁହନ୍ତି, କିନ୍ତୁ ରାଗିଗଲେ ଜୀବନ ନେବାକୁ ମଧ୍ୟ ପଛାନ୍ତି ନାହିଁ। ଏବେ ନମ୍ବର ୱାନ୍, ଇଣ୍ଡିଆନ୍ କ୍ରେଟ୍, ଏମାନେ ବାର ପ୍ରଜାତିର ଯଥା ଚିତି, ରଣାସାପ, କଉଡ଼ିଆ ଚିତି ଇତ୍ୟାଦି ରହିଛି। ଏମାନଙ୍କର ଗୋଟିଏ ଛୋଟ ବିଷ 60 ଲୋକଙ୍କର ଜୀବନ ମଧ୍ୟ ନେଇପାରେ। ଭାରତରେ ଅଧିକ ସାପ କାମୁଡ଼ା ମୃତ୍ୟୁ ଏମାନଙ୍କ ପାଇଁ। ଏମାନେ ଘର କାନ୍ଥ କି କନ୍ଦି ଜାଗାରେ ମଧ୍ୟ ସହଜରେ ଲୁଚି ପାରନ୍ତି, ତେଣୁ ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ।